ଭୁବନେଶ୍ୱରର ଉତ୍କଳ ଦୃଷ୍ଟିହୀନ ସଂଘ ସାମ୍ନାରେ ଖାଦ୍ୟ ଷ୍ଟଲ୍ ଖୋଲିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ଏହି ଦୃଷ୍ଟିହୀନ ଦମ୍ପତି। ନୂଆ ବର୍ଷ ଆରମ୍ଭରୁ ଏଠାରେ ସେମାନେ ଦହିବରା ଆଳୁଦମ ସାଙ୍ଗକୁ ବିକ୍ରି କରୁଛନ୍ତି ମୁଡ଼ି ମାଂସ। ଉଭୟ ପତି ପତ୍ନୀ ଦୃଷ୍ଟିବାଧିତ ସତ୍ତ୍ୱେ ନିଜର ଏକ ଛୋଟ ଛୁଆକୁ ସାଥିରେ ନେଇ ଜୀବିକା ପାଇଁ ଏଭଳି ସଂଘର୍ଷ କରିବା ଅନେକଙ୍କ ପାଇଁ ପ୍ରେରଣା ପାଲଟିଛି। ଏହି ଦମ୍ପତି ହେଉଛନ୍ତି ଅର୍ଜୁନ ସାହୁ ଓ ତାଙ୍କ ପତ୍ନୀ ବିମଳା ପ୍ରଧାନ। ଅର୍ଜୁନଙ୍କୁ ଯେତେବେଳେ 2 ବର୍ଷ ହୋଇଥିଲା ସେତେବେଳେ ସେ ହରାଇଥିଲେ ଆଖିର ଆଲୋକ। ପାଠ ପଢ଼ିବାର ଇଚ୍ଛା ତାଙ୍କୁ ଟାଣି ଆଣିଥିଲା ଭୁବନେଶ୍ୱର। ଭୀମ ଭୋଇ ଦୃଷ୍ଟିହୀନ ବିଦ୍ୟାଳୟରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ ବିଜେବି କଲେଜରେ ରାଜନୀତି ବିଜ୍ଞାନ ସମ୍ମାନରେ ସ୍ନାତକ ଶିକ୍ଷା ଶେଷ କରି ଚାକିରିଟିଏ ପାଇଁ ଆଶା କରିଥିଲେ ଅର୍ଜୁନ, କିନ୍ତୁ ମିଳିନଥିଲା ନିଯୁକ୍ତି। ସମୟକ୍ରମେ ଅର୍ଜୁନଙ୍କ ଜୀବନକୁ ଆସିଥିଲେ ଶତ ପ୍ରତିଶତ ଦୃଷ୍ଟିବାଧିତ ବିମଳା ଓ ପରେ ପରେ କୋଳମଣ୍ଡନ କରିଥିଲା ଏକ ପୁତ୍ର ସନ୍ତାନ। ଶେଷରେ 3 ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ପାଇଁ ଆରମ୍ଭ ହୋଇଛି ରାସ୍ତାକଡ଼ର ଏହି ବେପାର। ପତ୍ନୀ ବିମଳା କହିଛନ୍ତି, 20 ଦିନ ତଳୁ ଖୋଲିଥିବା ଦୋକାନ ଆମ ମନରେ ବଢ଼ାଇଛି ଅନେକ ଆଶା। ଅର୍ଜୁନ ଓ ବିମଳାଙ୍କ ଏହି ଖାଦ୍ୟ ଷ୍ଟଲ୍ ମୋର ଏବେ ପସନ୍ଦ ପାଲଟିଥିବା କହିଛନ୍ତି ଜଣେ ଗ୍ରାହକ ଶ୍ରୀରାମ ପଣ୍ଡା। ବହୁତ ଭଲ ଭାଇ ଜଣଙ୍କ ମଧ୍ୟ ତାଙ୍କର ସ୍ୱାଦ ସ୍ୱାଦରେ କୌଣସି ପ୍ରକାର ମାନେ କମ୍ପ୍ରମାଇଜ୍ କରିନାହାନ୍ତି ସେ କେବେ। ସବୁବେଳେ ସଫା ସୁତୁରାକୁ ବହୁତ ଧ୍ୟାନ ରଖିଛନ୍ତି ସେ। ସେ କେତେବେଳେ କୌଣସି ମାନେ ଏମିତି ମହିଳା ହାତରେ କେଉଁଠି ହାତ ମାରିଦେବା, ଗ୍ଲୋଭ୍ସ ପିନ୍ଧିକି ମଧ୍ୟ ନିଜର କାର୍ଯ୍ୟକ୍ରମ ସବୁ କରୁଛନ୍ତି। ସବୁ ବହୁତ ଶିକ୍ଷିତ ହୋଇକି ସେ କାମ କରୁଛନ୍ତି। ମୋତେ ବେଳେବେଳେ ମୋତେ ନିଜକୁ ମାନେ ଆତ୍ମବିଶ୍ୱାସ ତାଙ୍କୁ ଦେଖିକି ମୋତେ ବଢ଼ିଯାଏ ନିଜକୁ ଦେଖିକି। ଚକ ଲାଗିଥିବା ହାତ ଟଣା ଏହି ଗାଡ଼ିଟି ପାଲଟିଛି ଅର୍ଜୁନଙ୍କ ସାହାରା। ସେଥିରେ ଗରମା ଗରମ ଦହିବରା ଆଳୁଦମ ଓ ଗୁଗୁନି ନେଇ ଗ୍ରାହକଙ୍କ ଅପେକ୍ଷାରେ ଥାଆନ୍ତି ଏହି ଦମ୍ପତି। ପ୍ରତିଦିନ ସକାଳ 8ଟାରୁ 2ଟା ଓ କିଛି ସମୟ ବିଶ୍ରାମ ପରେ 3:30ଟାରୁ ରାତି 8ଟା ଯାଏଁ ଏହି ଷ୍ଟଲ୍ ଖୋଲେ। ଅର୍ଜୁନ ଗ୍ରାହକଙ୍କ ପାଇଁ ଖାଦ୍ୟ ପ୍ଲେଟ୍ ସଜାଇ ବାଢ଼ି ଦେଉଥିବା ବେଳେ ବିମଳା ଛୁଆକୁ କୋଳରେ ଧରି ସ୍ୱାମୀଙ୍କୁ ସାଥ ଦିଅନ୍ତି। ସେମାନଙ୍କ ଆଖି ସିନା କେବଳ ଅନ୍ଧାର ଜାଣିଛି, ହେଲେ ସ୍ପର୍ଶ, ଆଘ୍ରାଣ ଓ ଶବ୍ଦ ଅନୁକରଣରେ ସେମାନେ ଜୀବନର ଚଲାପଥ ଅତିକ୍ରମ କରିବାର ସାହସ ବାନ୍ଧିଛନ୍ତି। ଅର୍ଜୁନ କହନ୍ତି, ଏଠାରେ 40 ଟଙ୍କାରେ ଫୁଲ୍ ପ୍ଲେଟ୍ ଦହିବରା ଓ 150 ଟଙ୍କାରେ ମୁଢ଼ି ମଟନ୍ ବିକ୍ରି ହେଉଛି। ସକାଳେ ଦହିବରା ଓ ସନ୍ଧ୍ୟାରେ ମୁଢ଼ି ମାଂସକୁ ଗ୍ରାହକ ପସନ୍ଦ କରୁଛନ୍ତି। ଏଇ ଯେଉଁ ଗାଡ଼ିଟି ଆପଣ ଦେଖୁଛନ୍ତି, ଏ ଗାଡ଼ିର ମୁଖ୍ୟ ଦାତା ହେଉଛନ୍ତି ପିନାକୀ ମହାନ୍ତି, ତନୁଜ ମହାନ୍ତି, ଯିଏକି ମୋତେ 1 ବର୍ଷ ହେଲା ଏ ଗାଡ଼ିଟିକୁ ଦେଲେଣି। କିନ୍ତୁ କରୋନା ପାଇଁ ମୁଁ କୌଣସି କାର୍ଯ୍ୟକ୍ରମ ବା କୌଣସି ବେପାର କରିପାରୁନଥିଲି। ଏଇ 15ରୁ 20 ଦିନ ହେଲା ମୁଁ ଏଇ ଦହିବରା ଷ୍ଟଲ୍ଟିକୁ ସେଇ ସୋ ଆମ୍ ଆଇ ଫାଉଣ୍ଡେସନ୍ ମାଧ୍ୟମରେ ମୁଁ ଆକୁ ପାଇକି ଆକୁ ଚଳାଇବା ପାଇଁ ଚେଷ୍ଟା କରୁଛି। ଖାଲି ତ ଧୁଆଧୋଇ କରିଦିଏ, ଆଉ ପାଣି ବୋତଲରେ ସରିଗଲେ ଆଣିକି ଦେଇଦିଏ, ଆଉ ମୁଁ ବି ତ ବ୍ଲାଇଣ୍ଡ, ଆଉ କ'ଣ ମୁଁ ତ ସେତିକି ସପୋର୍ଟ କରୁଛି। ଜୀବନ ଯୁଦ୍ଧରେ ଅପରାଜୟ ଏହି ଦମ୍ପତି ଅନ୍ୟର ଅନୁକମ୍ପା ବଦଳରେ ସ୍ୱାବଲମ୍ବୀ ହେବାକୁ ଯେଉଁ ରାସ୍ତା ବାଛିଛନ୍ତି ତାହା ଅନେକଙ୍କ ପାଇଁ ହୋଇ ରହିବ ଦୃଷ୍ଟାନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।